ବାଟରେ ହେ ମାଡ଼ୁଗୁଡ଼ି ହେଲା ଆଉ ଭାଙ୍ଗିଯିବ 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 ତମ ଆଡ଼ୁଗୁଡ଼ି ହେଲେ କିନ୍ତୁ ହବ ରାକେଶ ଦୌଡ଼େ ଦୌଡ଼େ ରାକେଶ ଆଉ ବଢ଼ି ଦିଏ କେତେଟା ହେଲା ମୟୂର ପିଛ ମୟୂର ପିଛ ଚନ୍ଦ୍ରିକା ମୟୂର ପିଛ ଚାଲି ଭିତରକୁ ହଁ ଏତିକି ଲାଖେ ହେଇଗଲା ଆହୁରି ବଢ଼ିଦେବ ଚାଲ ଚାଲ ସାଇଜ ସାଇଜ ଚନ୍ଦ୍ରିକା ହେଇଛି ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ବ୍ଲଗ୍ରେ ଆସିମେ ଆସିଯାଇଛୁ ବର୍ତ୍ତମାନକୁ ଦୁଇ ତିନି ଜଣ ପିଲା ମିଶିକି ଆମେ ଆସିଛୁ ବର୍ତ୍ତମାନକୁ ଜଙ୍ଗଲ ଭିତରକୁ ଟିକେ ମୟୂର ପିଛ ସବୁ ମୟୂର ପକ୍ଷୀ ନା କହୁଛନ୍ତି ନା ତାକୁ ମୟୂର ପକ୍ଷୀ ଗୋଟେ ଆମେ ଆସିଛୁ। ବର୍ଷା ହେଇଯାଇଛି ତ ସବୁ ମୟୂର ସବୁ ଝାଡ଼ିଥିବେ ପର ତେଣୁ ଗୋଟେକି ନେଇକି ଯିବୁ ଆଜି ସାଙ୍ଗ ହେଇକି ତିନି ଜଣ ଖଣ୍ଡେ ଆସିଛୁ ଆଉ ଦେଖିବା ଭିଡ଼ିଓରେ ଦେଖିବା ତ ଆପଣ କେମିତି ଗୋଟା ଗୋଟିକ ହେଉଛି ଆଉ ଦେଖ ଆଗରେ ଗୋଟେ ପଡ଼ିଛି ଗୋଟେ ମୟୂର ପକ୍ଷୀ ବର୍ତ୍ତମାନ ଦେଖି ଗୋଟା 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 ଆଉ ପଡ଼ିଛି ହଁ ଦେଖି ଦେଖି ଚନ୍ଦ୍ରିକା ଟିକେ ଦେଖେଇଦେଲୁ ଚନ୍ଦ୍ରିକା ଟିକେ ଦେଖେଇଦିଏ ଚନ୍ଦ୍ରିକା ପଟେ ଦେଖାରେ ଆଏ ସାଇଜ ଚନ୍ଦ୍ରିକା ହେଇଛି ହଁ ଆରେ ହେଇପଟେ ଯେଉଁଟା ପଡ଼ିଥିଲେ ଆ ଜାଣିଲୁ ସବୁ ତ ତମେ ଗୋଟେ ଲ ମୁଁ କ'ଣ ନେବି ଆଉ ଆ ଜାଣିଲୁ ସବୁ ନେଇଯିବ ତମେ ଜଣା ପଡ଼ୁଛି ହଁ ବଢ଼ିଆ ଚନ୍ଦ୍ରିକା ହେଇଛି ହଁ ଛିଣ୍ଡା ଟାକିରେ ହଁ ଯାଉଛି ଜଙ୍ଗଲ ଭିତରକୁ ଆହୁରି ଆଉ ଜଙ୍ଗଲ ଭିତରେ ଆଡ଼େ ଦେଖ ଭାବୁଛୁ ଆହୁରି ପଡ଼ିଥିବ ବୋଲି ବର୍ତ୍ତମାନ କେତିକି କଲେକ୍ସନ ହେଲାଣି ଦେଖ ପିଲା ଯେଉଁଟା ଦୁଇ ଜଣ ଯାହା ଧରିକି ଯାଉଛନ୍ତି ତାଙ୍କୁ ଥାକେ ଥାକେ ଧରିକି ଯାଉଛନ୍ତି ହଁ ଆଉ ଆଗକୁ ଯାଏ ଭାବୁଛୁ ଆହୁରି ଉଠ ଭିତରକୁ ଚାଲିଲୁ ଖୋଜିବାକୁ ବର୍ତ୍ତମାନ ଆହୁରି ମୋର ପିଛ ହେ ଜୟ ହଁ ଜୟ କଳା କ'ଣ ମୋର ପିଛ ମିଳିଯାଉଟି ଆଉ ଭିତରେ ହଁ ମିଳିଯାଉଟି ଆଉ ଅଛିଟି ହଁ କି ସବୁ ଯାହା ଗୋଟେ ଗୋଟା ସାରିଲାଣି ଦେଖ ଜଙ୍ଗଲ ବି ଦେଖ ଭାଇ ଆଉ ବଢ଼ିଆ ଜଙ୍ଗଲ ହେଇଛି ଆଗରେ ଆମର ଚାଲିଛନ୍ତି ଆମ ଗାଁ ଗାଁ ଆମର ଚାଲିଛନ୍ତି ଆଗରେ ଆରେ ଲକ୍ଷ୍ୟ କରିକି ଯାଉଛ ଟି ପଡ଼ିଛି ନା ନାଇଁ ଲକ୍ଷ୍ୟ କରି ଚାଲ ଲକ୍ଷ୍ୟ କରି ଚାଲ ଦୂରରେ ଦେଖାଯାଉଛି ବର୍ତ୍ତମାନ ପଥର ଉପରେ କିନ୍ତୁ ଢେର ଚନ୍ଦ୍ରିକା ପଡ଼ିଛି ଆରେ ଏଇଠି କ'ଣ ଗୋଟା ଯାକ ସବୁ ଯାହା ଝାଡ଼ି ଦେଇକି ପଳେଇଛି କିରେ ଆ ସାଇଜ ସାଇଜ ଚନ୍ଦ୍ରିକା ହେଇଛି ହଁ ସାଇଜ ନା ଖସିବ ଗୋଟେ ପୁରା ସାଇଜ ଚନ୍ଦ୍ରିକା ହେଇଛି ମୟୂର ମୟୂର ପିଛ ମୟୂର ପିଛ ଚନ୍ଦ୍ରିକା ମୟୂର ପିଛ ଚାଲି ଭିତରକୁ ଆହୁରି ଆହୁରି ଅଛି ଭିତରେ ପଡ଼ିଛି ଗୋଟା ଚାଲିବ ଏଇନେ ବେଗେ ବେଗେ ଆସ ବେଗେ ବେଗେ ଦେଖନ୍ତୁ ଗୟଳ ଖୋଜ ଗୟଳ ଯାଇଛନ୍ତି ସାଙ୍ଗେ ସାଙ୍ଗେ ଆଉ ସିଆଡ଼େ ଆଗକୁ ଆମେ ଯିବୁନୁ ଭାବୁଛୁ ଆମେ ପଳେଇବୁ ଭାବୁଛୁ ଏଠି ଘରକୁ ଆଡ଼େ କେଡ଼େ କେଡ଼େ ଖୋଜ ପଡ଼ିଛି ଦେଖୁଛନ୍ତି ବର୍ତ୍ତମାନ ଯୋଡ଼େ ପକ୍ଷୀ ଏଠି ପଡ଼ିଛି ଆଉ ଗୋଟା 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 ପକ୍ଷୀ ପକାଟା ଭାଇ ଖରା ପଡ଼ିବାକୁ ସେ ଚନ୍ଦ୍ରିକାକୁ ଟିକେ ବୁଲାରେ ଯେଉଁ ସାଇଜ ଦେଖାଯାଉଛି ଓ ଭାଇ ରଡ଼ ଦେଖାଯାଉଛି ରେ ହଁ ହଁ ଚନ୍ଦ୍ରିକାର ଖାଲି ଦେଖା ସାଇଜ ଦେଖାଉ ଚନ୍ଦ୍ରିକାର ହଉ ଚାଲ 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 ଦେବିଲି ହଉ ଚାଲ ଚାଲ ଫଟୋ ଉଠିଗଲାଣି ଚାଲ ହଁ ଚାଲ ଚାଲ ଏରା ଗାଈଗୁଡ଼ା ଆରେ ପଳେଇଲ ଯାଇ ଆଉ ବର୍ତ୍ତମାନ ବହୁତ ଖୋଜିଲୁଣି ଆଉ କାଇଁ ପିଛ ମିଳୁନି ମୟୂର କୁଆଡ଼େ ପକ୍ଷୀ ଛାଡ଼ି ହେଇଥାଉ କିଛି ଜଣାପଡ଼ୁନି କାଇଁ ଯାଉଛି ତଥାପି ପଡ଼ିଛି କି ଆଗରେ ହଁ ଉପର ପଟେ ପଡ଼ିଛି ହଁ ହଉ ଦେଖ ଆଉ ମିଳିଯାଆନ୍ତା ବୋଲେ ମେଚଟେ ହେଇଯାଆନ୍ତା ବୋଲେ ଯାହା ପିଲା ଖେଳିଏ ରଖିକି ରଖିବେ ନହେଲେ ନାହିଁ ତାକୁ ଠାକୁରଙ୍କୁ ଦେଇଦେବା ଆଉ ହର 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 ପକ୍ଷୀଟେ ପାଇଗଲା ଆଉ ତାହେଲେ ହେଇଗଲା ତୋର ପକ୍ଷୀ ଗୋଟେ ଆଉ ଗୋଟେ ମାଡ଼ୁଗୁଡ଼ି ହନା ଆରେ ହେ ମାଡ଼ୁଗୁଡ଼ି ହନା ଆଉ ଭାଙ୍ଗିଯିବ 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 ତମ ଆଡ଼ୁଗୁଡ଼ି ହେଲେ କିନ୍ତୁ ହବ ଆଉ ଗୋଟେ ଗୋଟେ ତ ଆଣିବ ଦୁଇଟା ପଡ଼ିଥିଲା ଦୁଇଟା ଭାଗ ମାଟିକି ଆଣିବ ତମ ଆଡ଼ୁଗୁଡ଼ି ହେଇଗଲେ ଗଲା ତମେ ମାଡ଼ୁଗୁଡ଼ି ହବନି ଭିନ୍ନା ମାଡ଼ୁଗୁଡ଼ିରେ ଗୋଟେ ହବ ତମେ ବାଡ଼ିଆ ବାଡ଼ି ହେଲେ କିନ୍ତୁ ହବ ଦେଖନ୍ତୁ ଖାଲି ଦୌଡ଼ୁଛନ୍ତି ଖାଲି ଗୋଟା ପରେ ଗୋଟେ ଖାଲି ଗୋଟେ ହୁଅନ୍ତି ମୁଁ ତାଙ୍କ ପଛରେ କ୍ୟାମେରା ଧରିକି ବି ଗୋଡ଼େଇ ପାରୁନି ଗୋଟେ ବଡ଼ୁଟେ ପାଇଲା ବୋଧେ
अरे चंद्रिका अच्छी हैं चंद्रिका अच्छी देखी हाँ तो भाई से जो रेटर दौड़ी गोटे हम तो पचरा खाली दौड़ी मुझे देखानु गोटे पर पड़ जाए गोटे जोड़े गोटे जोड़े खाली गोटे ना आउ पड़ चिकरा चपल छाड़ देलु आउ कहीं कहलु कौटे पड़ी तो जाले लगी रे सुमन वार हाट तो दौड़ू खाली कौन जंगल भितर आड़ तो पशिल मुझे कैमेरा भी कम कर तू कड़ा पशिलु देख से कड़े पशिले दौड़ा खाली पशिक जोड़ा खाली ठेकुआ ना दौड़ी मुझे पशे दौड़ी ए गला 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 माड़ गोड़ी गला माड़ गोड़ी गले से हिटर पाइला हिट भितर कड़े गोटे जोड़े कत पाइल हेटू गोटे नौटाटे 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 हिटूटे राकेश ए राकेश जोड़े राकेश जोड़े जोड़े राकेश आउ पड़ी दे कतरा हला गोछे गोछे हो गला बे देखा टिके भल रे हां एति लाके हे गला आउरी पड़ दबो चलो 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 सत पड़ी ना मिछ कह खाली गोटे ना कि चक बढ़िया आउ पड़ी भितर देखी देलु रे पिला दीटा कुआटे आड़े नटे भितर पशिगले माँ पाइलिन से सर पलि आसली आड़े देखा आर गोटे बाहर बाहर ना ठीक रे भाई भिडियो भी शेष कथा आज दौड़ी से खाली गिदी मारे दौड़ आर्तमान गोटे सरला ये हम पाइल कलेक्शन करूँ जहाँ पचासटा खंडे कलेक्शन कलेक्शन तो सरला घर को चलू बर्तमान को आ बुल हेनी गरम हलानी प्रबल।